12 ମାସର ସପ୍ତମ ଦିବସରେ ଆମେ ପହଞ୍ଚିଆସିଛୁ ଏବଂ ପ୍ରଭୁଙ୍କର ଗୌରବ କରିବା ପାଇଁ ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ ଆମେ ଯେତେ ଜଣ ଆଜି ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ରହିଛୁ ପ୍ରଭୁ ପ୍ରତ୍ୟେକମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ସୁଯୋଗ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କ ନିକଟରେ କିଛି ପ୍ରଭୁ ରଖିବା ପାଇଁ ସୁଯୋଗ ଦେଇଥିବା ସକାଶୁ ତାହାକୁ ମୁଁ ପ୍ରଶଂସା କରୁ। ଆଜି ସୁନ୍ଦର ଭାବରେ ପରିଚାଳନା କରୁଥିବା ଆମର ପ୍ରଭୁଙ୍କର ଦାସଙ୍କୁ ଏବଂ ପ୍ରତ୍ୟେକ ଉପସ୍ଥିତ ଥିବା ମଣ୍ଡଳୀ କର୍ମକର୍ତ୍ତା ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୋ ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରୁଛି। ନମସ୍କାର। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଅତି ସୁନ୍ଦର ବାକ୍ୟ ମାନେ ପଢ଼ିଛୁ। ଲୋକଲିଖିତ ସୁସମାଚାର ତାର 4 ପର୍ବ 16 ପଦର ମାନେ 21 ପଦ ଶେଷ ମାନେ ପଠନ କରିଛୁ ଏବଂ ଆଜି ଆମେ ଆମର ପ୍ରସଙ୍ଗ ମଧ୍ୟ ମାନେ ସମସ୍ତେ ପଠନ କରିଛୁ ବା ଜାଣିଛୁ ମାନେ ଆଉଥରେ କହିବା କ'ଣ ଅଛି? ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଆମକୁ ଉତ୍ସାହିତ କରେ। ଏହି ବିଷୟ ମାନେ ଅଳ୍ପ ସମୟ ଶିକ୍ଷା ନିମନ୍ତେ ଯିବା। ତେବେ ଆମେ ଜାଣିବା ଦରକାର ସେହି ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ। ଆମେ ଜାଣୁ ସେହି ବାକ୍ୟ ଅନ୍ୟ କିଛି ନୁହେଁ, ନିଜେ ଈଶ୍ୱର ନିଜେ ପ୍ରଭୁ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆମେ ଯୌନତାର 1 ପର୍ବ 1 ପଦ ଲେଖାଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। ଆଜି ଆମେ ଏହି ଜାଗାରେ ଦେଖିବା ପାଉଛୁ ଆଉ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସିନୀ ଆଜି ଆମେ ଏଥିପାଇଁ ଆନନ୍ଦିତ ଅଟୁ ଯେ ଯେଉଁ ବାକ୍ୟ ଦ୍ୱାରା ଆଜି ଆମେ ଉତ୍ସାହ ପାଇଛୁ, ଉଦ୍ଦୀପନା ପାଉଛୁ। ଆମେ ପ୍ରତ୍ୟେକ ସମୟରେ ପ୍ରଭୁରେ ଆନନ୍ଦ କରିବା ପାଇଁ, ଏ ଜଗତ ମଧ୍ୟରେ ବଞ୍ଚିବା ପାଇଁ, ପାପରୁ ଉଦ୍ଧାର ମାନେ ହେବା ପାଇଁ ଆଜି ଆମେ ଉତ୍ସାହିତ ପାଉଛୁ ଏବଂ ପ୍ରତ୍ୟେକ ସମୟରେ ଆଜି ଜୀବନ ମଧ୍ୟରେ ରହି ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ସେଥିପାଇଁ ଦିନେ ଆମକୁ ପ୍ରଭୁ ଆମକୁ ପ୍ରେମ କରୁଥିବା ସକାଶୁ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଏ ବାକ୍ୟକୁ 2000 ବର୍ଷ ପୂର୍ବେ ପ୍ରେରଣ କରିଥିଲେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ସେ ଆସିବା ଦ୍ୱାରା ପ୍ରତ୍ୟେକ ଲୋକମାନେ ଆନନ୍ଦିତ ହୋଇଥିଲେ। କ'ଣ ହେଇଥିଲେ? ଆନନ୍ଦିତ ହୋଇଥିଲେ। କେବେ ଆସିଥିଲେ? 2000 ବର୍ଷ ପୂର୍ବେ ଏହି ଡିସେମ୍ବର ମାସ କେବେ ଆସିଥିଲା ଆଜ୍ଞା? ଏ ଡିସେମ୍ବର ମାସ ତାରିଖ ଜ୍ଞାନ ନାହିଁ। ବାଇବଲ କୋଉ ଜାଗାରେ ଲେଖାଯାଏ ନା କିଏ ମଧ୍ୟ ସେହି ବିଷୟ ଲେଖି ନାହାନ୍ତି, କିନ୍ତୁ ଆମମାନେ ଜାଣିବା ଦରକାର 2000 ବର୍ଷ ପୂର୍ବେ ଏହି ଡିସେମ୍ବର ମାସରେ ଦିନେ ପ୍ରଭୁ କ'ଣ କରୁଛନ୍ତି? ନିଜର ବାକ୍ୟକୁ ପଠାଇଥିଲେ। ପ୍ରେଜ୍ ଦ ଲର୍ଡ। କ'ଣ ପଠାଇଥିଲେ? ବାକ୍ୟକୁ ପଠାଇଥିଲେ। ଯେଉଁ ବାକ୍ୟକୁ ଆମେ ବିଶ୍ୱାସ କରିବା ଦ୍ୱାରା, ଯେଉଁ ବାକ୍ୟକୁ ଆମେ ଗ୍ରହଣ କରିବା ଦ୍ୱାରା, ଯେଉଁ ବାକ୍ୟକୁ ଆମେ ଶ୍ରବଣ କରିବା ଦ୍ୱାରା, ଯେଉଁ ବାକ୍ୟକୁ ନିଜର କରିବା ଦ୍ୱାରା ଆମେ ଆଶୀର୍ବାଦ ପାଇଥାଉ। ସେଥିପାଇଁ ଆମକୁ ସେ ପ୍ରେମ କରିଥିବା ସକାଶୁ ଦିନେ ନିଜର ଏକମାତ୍ର ପୁତ୍ରକୁ ଏହି ଜଗତକୁ ସେ ପଠାଇଥିଲେ। ଏବଂ ଆଜି ଆମେ କି ପ୍ରକାର ଉତ୍ସାହିତ ହେଇଛୁ, କି ପ୍ରକାର ଆମେ ଆମର ଆଶୀର୍ବାଦ ଆମେ ପାଉଛୁ ପ୍ରଭୁଙ୍କ ଦ୍ୱାରା, ତାହା ଆମେ ଜାଣିବା ଦରକାର। ସେଥିପାଇଁ ଆଜି ଯଦି ଆମେ ଦେଖିବା ଏ ଯେଉଁ ଅଂଶଟା ଆମେ ପଠନ କରିଛୁ, ଲୋକଲିଖିତ ସୁସମାଚାର ତାର 4 ପର୍ବ 16 ପଦର ମାନେ 21 ପଦ ଯାହା ମାନେ ପଠନ କରିଛୁ। ଏହି ଜାଗାରେ ନିଜେ ଯୀଶୁ ଖ୍ରୀଷ୍ଟ ସେ କ'ଣ କରୁଛନ୍ତି? ଯେଉଁ ଜାଗାରେ ସେ ପାଳିତ ହେଉଥିଲେ, ଯେଉଁ ଜାଗାରେ ସେ ବଞ୍ଚିବା ପାଇଁ ସୁଯୋଗ ପାଇଥିଲେ, ଆଉ ସେଦିନ ଦିନେ ସେ ଏ ପ୍ରକାର ମାନେ ଜାଗାକୁ ଗଲେ। ଆଉ ଆମେ ଦେଖିବା ପାଉଛୁ ବାକ୍ୟରେ ଲେଖାଯାଇଛି ଯେ ଲୋକଲିଖିତ ସୁସମାଚାର ତାର 4 ପର୍ବ 16 ପଦରୁ 21 ପଦ ଯାଏ ଏ ଜାଗାରେ ସେଥିରେ ଜିସାୟ ଭାବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ପିଠାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ସେ
ପାଇବାକୁ ହେଲେ ଏ ବାକ୍ୟ ଦ୍ୱାରା ଜୀବନ ପାଇବାକୁ ହେଲେ ଏ ବାକ୍ୟ ଦ୍ୱାରା ରକ୍ଷା ପାଇବାକୁ ହେଲେ ଆଜି ଆମମାନେ ପ୍ରତ୍ୟେକ ସମୟରେ ଏ ବାକ୍ୟକୁ ଆମମାନେ ଧ୍ୟାନ କରିବା ଆବଶ୍ୟକ ରହିଛି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଏ ବାକ୍ୟକୁ ଯଦି ଆମମାନେ ପାଠ କରିବା ନାହିଁ, ଏ ବାକ୍ୟକୁ ଯଦି ଧ୍ୟାନ କରିବା ନାହିଁ, ଏ ବାକ୍ୟ ପ୍ରତି ଯଦି ମନୋଯୋଗୀ ହେବା ନାହିଁ, ହୋଇପାରେ ଆମମାନେ ବେଳେ ବେଳେ ଲକ୍ଷ୍ୟଭ୍ରଷ୍ଟ ହେବା। କଣ ହେବା? ଲକ୍ଷ୍ୟଭ୍ରଷ୍ଟ ହେବା। ଅନେକ ଲୋକମାନେ ଏ ବାକ୍ୟ କୋଟା ବିଷୟ କରିବା ସକାଶୁ, ବାକ୍ୟ ପ୍ରତି ନଜର ନ ରଖିବା ସକାଶୁ, ବାକ୍ୟକୁ ଧ୍ୟାନ ନ କରିବା ସକାଶୁ ଆଜି ସେମାନଙ୍କର ଜୀବନ ନଷ୍ଟ ହେଇଛି। କଣ ହେଇଛି? ନଷ୍ଟ ହେଇଛି। ସମୟ ଆସିଛି ପ୍ରଭା ଯେମାନଙ୍କୁ ଉଚ୍ଚା ଦେଇକି ଚାଲିଛନ୍ତି, ସମୟ ଆସୁଛି ସେ ଦୁର୍ଭିକ୍ଷ ପ୍ରେରଣ କରିବେ। କଣ କରିବେ ଆଜ୍ଞା? କଣ କରିବେ? ଦୁର୍ଭିକ୍ଷ ପ୍ରେରଣ କରିବେ। ବାକ୍ୟରେ ଲେଖାଯାଇଛି ଆମୋସ ତାର 8 ପର୍ବ 11 ଏବଂ 12 ପଦ ଲେଖାଯାଇଛି। ଆମୋସ ତାର 8 ପର୍ବ 11 ଏବଂ 12 ପଦ ଲେଖାଯାଇଛି। ଏ ପ୍ରକାର ସମୟ ଆସୁଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ ଯେଉଁଦିନ ଆମେ এই ଦେଶକୁ ବା ଆମ ନିକଟକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏଭଳି ଦିନ ଆସୁଛି। ତାହା ଅନ୍ନ କିମ୍ବା ଜଳର ବିପାକର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। କଣ ହେବ? ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏବଂ 12 ଲେଖାଯାଇଛି, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ଅତି ସୁନ୍ଦର। ପ୍ରିୟମାନେ, ପ୍ରଭୁଙ୍କର ଦାସଦାସୀମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମମାନେ ଯଦି ବାକ୍ୟ ଦ୍ୱାରା ପ୍ରତ୍ୟେକ ସମୟରେ ଉଚ୍ଚା ଦେବା ପାଇଁ, ଜୀବନରେ ବଞ୍ଚିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ, ଏ ଜୀବନରେ ଫଳ ଫଳିବା ପାଇଁ ଇଚ୍ଛା କରୁଛୁ, ଆମମାନେ ପ୍ରତ୍ୟେକ ସମୟରେ ଆମମାନେ ଯୀଶୁକୁ ଆମମାନେ ଲକ୍ଷ୍ୟ କରିବା। ପ୍ରେଜ୍ ଦ ଲର୍ଡ। ବାକ୍ୟକୁ ଆମମାନେ ଧ୍ୟାନ ଦେବା, ବାକ୍ୟ ପ୍ରତି ମନୋଯୋଗୀ ହେବା। କାରଣ ବାକ୍ୟରେ ମଧ୍ୟ ଲେଖାଯାଇଛି ସେ ଅନ୍ୟ ପୁସ୍ତକ ପଢି ପାରିଥାନ୍ତେ। ଯେତେବେଳେ ଜିସାୟ ପୁସ୍ତକ ଏଥିପାଇଁ ଦିଆଗଲା, ଜିସାୟ ପୁସ୍ତକକୁ ମିନି ବାଇବଲ କୁହାଯାଏ। କି ବାଇବଲ? ଜିସାୟ ପୁସ୍ତକ କଣ କୁହାଯିବ? ମିନି ବାଇବଲ। ଓଡ଼ିଆରେ କଣ? ଛୋଟ ବାଇବଲ। କଣ? ଛୋଟ ବାଇବଲ। କଣ ପାଇଁ? କଣ ପାଇଁ ଛୋଟ ବାଇବଲ କୁହାହେଲା? ଆମମାନେ ଜାଣୁ ସାରା ବାଇବଲରେ ଟୋଟାଲ କେତେଟା ପୁସ୍ତକ ଅଛି? କେତେଟା? 66 ପୁରାତନ ନିୟମ 33 ଆଜ୍ଞା, ପୁରାତନ ନିୟମରେ କେତେ ଅଛି? 39। ନୂତନ ନିୟମରେ 39 ସନ୍ଦେଶ ମିଶିଲେ କେତେ? ଆଉ ସେଇଟା ସବୁ ବାଇବଲ ଜିସାୟ ପୁସ୍ତକରେ ଅଛି। କୋଉଠି ଅଛି? ଜିସାୟର କେତେଟା ପର୍ବ ଅଛି? 66ଟି ପର୍ବ ଅଛି। କେତେଟା ଅଛି? ସେଥିପାଇଁ ସେ ମିନି ବାଇବଲ ସେ କରିଲେ ତାକୁ ଯେତେବେଳେ ଦିଆହେଲା, ସେହି ସମୟରେ ଏହି ବାକ୍ୟ ସେ ପ୍ରକଟ କଲେ ଏବଂ 5ଟି ବିଷୟ ସେ ଜାଗାରେ ଲେଖାଯାଇଛି। ତାକୁ ସେ ନିଜେ ପ୍ରକାଶ କରୁଛନ୍ତି, ନିଜେ ପାଠ କରୁଛନ୍ତି, ନିଜେ କହୁଛନ୍ତି, ଆଜି ପ୍ରଭୁଙ୍କର ଆତ୍ମା ମୋ ପାଖରେ ଅଧିଷ୍ଠିତ ହେଲା। ପ୍ରେଜ୍ ଦ ଲର୍ଡ। ପ୍ରଭୁକୁ ଆମମାନେ ପାଇଛୁ, ପ୍ରଭୁକୁ ଆମମାନେ ଜାଣିଛୁ। ଆଜି ନିଜେ ପ୍ରଭୁ ବା ଯୀଶୁ ଖ୍ରୀଷ୍ଟ ଏ ବାକ୍ୟ ସେ ପଠନ କରୁଛନ୍ତି ଯେ ପ୍ରଭୁଙ୍କର ଆତ୍ମା ମୋ ପାଖରେ ଅଧିଷ୍ଠିତ ହେଲା। କଣ କରିବା ପାଇଁ? 5ଟି ବିଷୟ ତଳକୁ ଲେଖାଯାଇଛି। ଏବଂ ସେହି ବାକ୍ୟ ଲାଷ୍ଟରେ ସେମାନଙ୍କୁ ଦେଖିଲେ ଯେ ସେହି ବାକ୍ୟ ପ୍ରତି ସେମାନେ ଯେତେବେଳେ ସ୍ଥିର ରହିଲେ, ଲାଷ୍ଟରେ ନିଜେ ଯୀଶୁ ବା ପ୍ରଭୁ କହୁଛନ୍ତି ଏହି ବାକ୍ୟ ସଫଳ ହେଲା। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଏ ବାକ୍ୟ ସଫଳ ହେବା ପାଇଁ ହେଲେ ଏ ବାକ୍ୟ ମାନେ ଉଚ୍ଚାରଣ ଯଦି ପାଇବା ଚାହୁଁଛୁ, ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇବା ଚାହୁଁଛୁ, ତେବେ ଆଜି ଆମର କର୍ତ୍ତବ୍ୟ କଣ? ଆମମାନେ ଟିକେ ଟିକେ ଦେଖୁଥିବା ଲେଖାଯାଇଛି। ରୋମିଓ ତାର 15 ପର୍ବ 4 ପଦ ପ୍ରକାଶ କରେ, ପୁଣି ଆମମାନେ ଯେପରି ଶାସ୍ତ୍ର ଅନୁସାରେ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଲେଖା ଯାଇଥିଲା ସେହି ସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଏ ବାକ୍ୟ ଆଗରେ ଯୋଉଟା ଲେଖା ହେଇଛି ଏବେ ବି ତାହା ଅଛି। ସେଥିପାଇଁ ବାକ୍ୟ ପ୍ରମାଣ କରେ, ବାକ୍ୟ ପ୍ରକାଶ କରେ, ପ୍ରତ୍ୟେକକୁ ଉତ୍ସାହ ଦିଏ। ଭାଇ ବା ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ପ୍ରଭୁଙ୍କର ସନ୍ତାନମାନେ ଆଜି
ଆଜି ଆମମାନେ ଜାଣିବା ଦରକାର ପ୍ରତ୍ୟେକ ବିଷୟ ଲୋପ ହେବ କଣ ହେବ ପ୍ରତ୍ୟେକ ବିଷୟ ଲୋପ ହେବ ପ୍ରତ୍ୟେକ ବିଷୟ ଲୋପ ହେବ ପ୍ରତ୍ୟେକ ବିଷୟ ନଷ୍ଟ ହେବ ଏବଂ ଆଜି ଆମମାନେ ଜାଣିବା ଦରକାର ଯେଉଁ ବାକ୍ୟ ଆମକୁ ଦିଆଯାଇଛି ଯେଉଁ ବାକ୍ୟ ମାନେ ପାଇଛୁ ଏ ବାକ୍ୟର ଗୋଟେ ବିନ୍ଦୁ ମଧ୍ୟ ଲୋପ ହେବ ନାହିଁ ପ୍ରେଜ୍ ଦ ଲର୍ଡ ହାଲେଲୁୟା ସେଥିପାଇଁ ଆମମାନେ ପ୍ରତ୍ୟେକ ସମୟରେ ମୁଁ ବାରମ୍ବାର ଆପଣମାନଙ୍କୁ କୁହେ ଆଜି ଆମମାନେ ଯେଉଁ ପ୍ରଭୁକୁ ଆମମାନେ ପାଇଛୁ ଯେଉଁ ବାକ୍ୟ ମାନେ ପାଇଛୁ ସେ ସାଦା ପ୍ରଭୁ ନୁହନ୍ତି ସେ ସଦା ପ୍ରଭୁ ଅଟନ୍ତି ସେଥିପାଇଁ ଆମମାନେ ତାହାଙ୍କ ଉପରେ ଭରସା ରଖିବା ଦରକାର ତାହାକୁ ମାନେ ବିଶ୍ୱାସ କରିବା ଦରକାର ସେ ବାକ୍ୟକୁ ଧ୍ୟାନ କରିବା ଦରକାର ସେ ବାକ୍ୟକୁ ମନୋଯୋଗ କରିବା ଦରକାର ସେ ବାକ୍ୟ ଅନୁସାରେ ଚାଲିବା ଦରକାର ସେ ବାକ୍ୟକୁ ଭଲରେ ଆମେ ଶୁଣିବା ଦରକାର ଆଜି ଆମେ କେବଳ ଶୁଣିଲେ ହେବ ନାହିଁ ଆଜି ଆମେ ଯେଉଁ ଅଂଶଟି ଦେଖିବା ପାଉଛୁ ରୋଜ ତାର ମଙ୍ଗଳ ପର୍ବ 4 ଲେଖାଯାଇଛି ଆମମାନେ ଏହି ଶାସ୍ତ୍ର ଅନୁସାରେ ଯେପରି ଧୈର୍ଯ୍ୟ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେବା କଣ ହେବା ଭରସା ପ୍ରାପ୍ତ ହେବା ପୁଣି ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେବା ଏଥି ନିମନ୍ତେ ପୂର୍ବ କାଳରେ ଯାହା ଲେଖା ଯାଇଥିଲା ସେହି ସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି ସେହି ଶିକ୍ଷା ଯେଉଁମାନେ ପାଉଛୁ ସେ ବାକ୍ୟ ଯେଉଁମାନେ ପାଉଛୁ ସେ ବାକ୍ୟ ଯେଉଁମାନେ ଶ୍ରବଣ କରୁଛୁ ସେ ବାକ୍ୟ ଯେଉଁମାନେ କଣ କରୁଛୁ ଧ୍ୟାନ କରୁଛୁ ମେଡିଟେସନ କରୁଛୁ କାରଣ ପ୍ରତ୍ୟେକ ସମୟରେ ଅଲଗା ଜାଗା ମାନେ ବେଶୀ ପାଠ ପଢିଲେ ଆମଙ୍କ କାମକୁ ଆସିବ ନାହିଁ କିନ୍ତୁ ଯେଉଁମାନେ ଏ ବାକ୍ୟକୁ ଧ୍ୟାନ କରନ୍ତି ସେମାନେ କଣ ହବ ଲାଭବାନ ହେବେ କଣ ହେବେ ଲାଭବାନ ହେବେ ଆଶୀର୍ବାଦ ପାଇବେ ସେଥିପାଇଁ ତଳକୁ ଆମେ ଦେଖିବା ଯେ ଗୀତ ସେଟା ତାର 119 ର 49 ଏବଂ 50 ପଦରେ ବାକ୍ୟ ପ୍ରକାଶ করে ତୁମେ ମୋତେ ବର୍ଷା ଯୁକ୍ତ କରିଅଛ ଏଣୁ ତୁମେ ଆପଣା ଦାସ ପକ୍ଷରେ ବାକ୍ୟ ସ୍ମରଣ ଏବଂ ତୁମ ଉପରେ ଏହା ହିଁ ମୋର ସାନ୍ତ୍ୱନା କାରଣ ତୁମର ବାକ୍ୟ ମୋତେ କଣ କରିବ ସଚେତନ କରୁଛି ପ୍ରେଜ୍ ଦ ଲର୍ଡ ହାଲେଲୁୟା ଅନେକ ଲୋକମାନେ ଜଗତ ମଧ୍ୟରେ ପ୍ରଭୁକୁ ପାଇଛନ୍ତି ପ୍ରଭୁକୁ ଜାଣିଛନ୍ତି ପ୍ରଭୁକୁ ବିଶ୍ୱାସ କରୁଛନ୍ତି ଏ ବାକ୍ୟ ପାଇଛନ୍ତି ପିଲାବେଳେ ପାଇଛନ୍ତି ଏ ପ୍ରଭୁକୁ ସେମାନେ ଜାଣିଛନ୍ତି ତଥାପି ବେଳେ ବେଳେ ସେମାନେ କଣ ହୁଅନ୍ତି ସେମାନେ ଭରସା ଯୁକ୍ତ ହୁଅନ୍ତି ନାହିଁ କାରଣ ଗୀତ ସେତାର 19 ଆମେ ଯଦି ଦେଖିବା 49 ଏବଂ 50 ପଦ ପ୍ରକାଶ କରେ ଏହି ବାକ୍ୟ ଆମକୁ ଭରସା ଦିଏ ଏହି ବାକ୍ୟ ଆମକୁ ଭରସା ଯୁକ୍ତ କରେ ପୁଣି ତେଣୁ ତୁମେ ଆପଣା ଦାସ ପକ୍ଷରେ ବାକ୍ୟକୁ ସ୍ମରଣ କରିବା ପାଇଁ ମୋତେ ସୁଯୋଗ ଦିଅ ପ୍ରେଜ୍ ଦ ଲର୍ଡ ହାଲେଲୁୟା ପ୍ରତ୍ୟେକ ସମୟରେ ଆମମାନେ ସେ ଯୀଶୁକୁ ସ୍ମରଣ କରିବା ସେ ବାକ୍ୟକୁ ଆମମାନେ ସ୍ମରଣ କରିବା ଆଜି ଆମମାନେ ଅନେକ କିଛି ସ୍ମରଣ କରୁଥିବା ନାହିଁ ଯଦି କାହା ଘରକୁ ଆମେ ଯାଇଛୁ କାହା ଘରକୁ ଆମେ ଯାଇଛୁ କଣ ରାତି ଦେଇଛନ୍ତି କେତେ ବର୍ଷ ପରେ ପଚାରିବି ଆମମାନେ ମନେ ପକାଇବା ତାଙ୍କ ଘରକୁ ଯାଇଥିଲି ଏହା ରାତିକି ଦେଇଥିଲେ କିନ୍ତୁ ଆଜି ଆମମାନେ ବାରମ୍ବାର ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ନିକଟକୁ ଆସୁଛୁ ଏ ବାକ୍ୟ ଆମମାନେ ଶିଖୁଛୁ ଏ ବାକ୍ୟ ଆମମାନେ ପାଠ କରୁଛୁ ଏ ବାକ୍ୟ ଆମମାନେ ଶୁଣୁଛୁ ଏ ବାକ୍ୟ ଆଜି ବାକ୍ୟ ଆମକୁ ପ୍ରକାଶ করে ଏ ବାକ୍ୟକୁ ଆମମାନେ ସ୍ମରଣ କରିବା ଦରକାର ପ୍ରେଜ୍ ଦ ଲର୍ଡ ଏ ବାକ୍ୟକୁ ଆମେ ସ୍ମରଣ କରିବା ଦରକାର କାରଣ ଏହି ବାକ୍ୟ ଆମକୁ କଣ କରିବ ଯେ ପ୍ରତ୍ୟେକ ସମୟରେ ସେ ଭରସା ଯୁକ୍ତ କରିବ ଆମକୁ ଭରସା କେହି ନାହାନ୍ତି କେବଳ ଜଣେ ଅଛନ୍ତି ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ସେ ବାରମ୍ବାର ସେ କୁହନ୍ତି ଯେ ଜନ୍ମ କରିଥିବା ମା ନିଜର ପିଲାମାନଙ୍କୁ ଛାଡ଼ିବେ ଭୁଲିଯିବେ ପରୀକ୍ଷା କରିବେ ଆମେ କେବେ ମଧ୍ୟ ଛାଡ଼ିବା ଆମେ କେବେ ମଧ୍ୟ ଭୁଲିବା ନାହିଁ ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ବାକ୍ୟକୁ ଆମେ ସ୍ମରଣ କରିବା ଦରକାର ସେ ଯୀଶୁକୁ ସ୍ମରଣ କରିବା ଦରକାର କାରଣ ଆମଙ୍କ ବିଷୟରେ କେହି ମଧ୍ୟ ମନେ ପକାଇବେ ନାହିଁ ଆମଙ୍କ ବିଷୟରେ କେହି ମଧ୍ୟ ମନୋଯୋଗ ହେବେ କେବଳ ଜଣେ ମନୋଯୋଗ ହେବେ ସେ ଯୀଶୁ ଖ୍ରୀଷ୍ଟ ପ୍ରେଜ୍ ଦ ଲର୍ଡ ଜଣେ ଆମ ପ୍ରତି ସେ ମନୋଯୋଗ ହେବେ ଯେତେବେଳେ ଦୁଃଖ ଆସିବ ଯେତେବେଳେ କଷ୍ଟ ଆସିବ ଯେତେବେଳେ ସମସ୍ୟା ଆସିବ ଯେତେବେଳେ ରୋଗ ଆସିବ ଯେତେବେଳେ ବିପଦ ଆସିବ ଆଜି ଆମେ ଯଦି ବାକ୍ୟକୁ ସ୍ମରଣ କରିଥିବା ସେ ବାକ୍ୟ ଆମକୁ କଣ କରିବେ ଉଦ୍ଧାର କରିବେ ସେ ବାକ୍ୟ ଆମକୁ ଭରସା ଦେବେ ସେ ବାକ୍ୟ ଆମକୁ ଭରସା ଦେବେ କାରଣ ସେ ଗୀତ ସେତାର 16 ଲେଖା ଯାଇଛି ଆଜି ଆମେ ଦୁଃଖ ସମୟରେ ଏହା ହିଁ ମତେ ଆମର ଅନ୍ୟମାନଙ୍କୁ କିଛି ଦେଇକି ସାନ୍ତ୍ୱନା ଦେଇପାରିବା ନାହିଁ ଆମର ଅନ୍ୟମାନଙ୍କୁ କିଛି ମାନେ କହିକି ଆମେ ସାନ୍ତ୍ୱନା କରିପାରିବା ନାହିଁ କାରଣ ବାକ୍ୟ ଆମକୁ କୁହେ ଯେ ଏହି ବାକ୍ୟ ପ୍ରତ୍ୟେକ ସମୟରେ ଆମକୁ କଣ କରେ ସାନ୍ତ୍ୱନା ଦିଏ ଏହି ବାକ୍ୟ ଆମକୁ ସଚେତନ କରେ ଏହି ବାକ୍ୟ ଆମ ନିମନ୍ତେ ଭରସା ଅଟେ ପ୍ରେଜ୍ ଦ ଲର୍ଡ ଏହି ବାକ୍ୟ ଆମ ନିମନ୍ତେ ଭରସା ଅଟେ ସେଥିପାଇଁ ଆମେ ଜାଣିବା ଦରକାର ଏହା ମନ ଇଚ୍ଛା ଲେଖାଯାଏ ନାହିଁ ଏହା ମନୁଷ୍ୟ ଲେଖାଯାଏ ନାହିଁ କି ଅନ୍ୟମାନେ ମନୁଷ୍ୟ ଲେଖି ନାହାନ୍ତି କାରଣ ବାକ୍ୟରେ ଲେଖାଯାଏ ପ୍ରତିପତି ତାର 3 ପର୍ବ 16 ଏବଂ 17 ପଦ ପ୍ରତିପତି ତାର ଯେତେବେଳେ ଦେଖିବା
কথা তিনি পূর্ব 16 এবং 17 পদে লেখা যায় সমস্ত শাস্ত্র ঈশ্বর বিশ্বস্ত লিখিত এবং শিক্ষা অনুযোগ শাস্ত্র নিকটে উপকারী যেপরি ঈশ্বর লক্ষ্য পড়েব সিদ্ধ হই সমস্ত উত্তম কার্য নিমতে সুযোগ্য নিজ প্রস্তুত করিবে নাই নিজ সুধারিবে কোন পাই এই বাক্য কোন পাই বাক্যে লেখা যাইছে এরা সমস্ত প্রস্তুত বাক্যতে তাহার দ্বারা ଏହା ଲେଖାଯାଉଛି কোন পাই আমার যেপরি ଏହା ଶିକ୍ଷା କରିବା ଅନୁଯୋଗ ହେବା ଏବଂ ସେ ପ୍ରତ୍ୟେକ ସମୟରେ ବାକ୍ୟ ଦ୍ୱାରା ଆମକୁ ଶାସନ କରିବେ ଏଥିରେ ଆମର କହିବା ଉପକାର ହେବା ହେବା ଉପକାର ପାଇବା ଯେଉଁମାନେ এই বাক্যକୁ ଶିକ୍ଷା କରିବେ এই অনুযোগ ସେମାନେ ଉଚ୍ଚ ଜ୍ଞାନ କରିବେ ନାହିଁ অনুযোଗ ପ୍ରତି ଦୃଷ୍ଟିପାତ କରିବେ ତୃତୀୟ ବିଷୟ ହେଉଛି এই ଶାସନ ମଧ୍ୟରେ ରହିବେ ତେବେ ସେମାନଙ୍କ ନିମନ୍ତେ ହେବ ଉପକାର ହେବ ଏବଂ ତଳକୁ ଲେଖାଯାଇଛି ଏ ଉପକାର ହେବ ତାହା ନୁହଁ ଏହି ବାକ୍ୟ ପ୍ରତ୍ୟେକ କରିବ ସିଦ୍ଧ କରିବ ଏବଂ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସୁସଜ୍ଜିତ କରିବ କଣ କରିବ ସୁସଜ୍ଜିତ କରିବ এই বাক্য যদি ଆମେ উত্তম ভাବରେ মানে যদি শিক্ষা করিছু অনুযোগ করিছু ଭଲ ଭାବରେ ମେଡିଟେସନ କରିଛୁ ଧ୍ୟାନ କରୁଛୁ ଏ ବାକ୍ୟକୁ ଯଦି ସ୍ମରଣ କରୁଛୁ ଏହା ପ୍ରତ୍ୟେକ ସମୟରେ ଉତ୍ତମ ଭାବରେ ଆମର ଯେପରି ସିଦ୍ଧ ହେବା ପବିତ୍ର ହେବା ଭଲ କାମ କରିବା ଭଲ କାର୍ଯ୍ୟ କରିବା ଜଣେ ଉତ୍ତମ ମଣିଷ ହେବା ଉତ୍ତମ ଏହା କାର୍ଯ୍ୟ ମାନେ ଏ ଜଗତ ମଧ୍ୟରେ ଦେଖାଇ ପାରିବା ସେଥିପାଇଁ এই ବାକ୍ୟ ଆମକୁ କଣ କରିବ ସଜାଡ଼ିବ ପ୍ରେଜ୍ ଦ ଲର୍ଡ ସୁସଜ୍ଜିତ କରିବ আমাকে সে প্রস্তুত করিব অনেক সময় অনেক লোক মানে ভাবନ୍ତି যে ମୁଁ ଭଲ ଡ୍ରେସ ପିନ୍ଧିବା ଦ୍ୱାରା ମୁଁ ନିଜକୁ ସଜାଇଛି ମୁଁ ଭଲ ଦେଖାଯିବି କଣ ହେବି ଭଲ ଦେଖାଯିବ ମାନେ ଆପଣ ସେ ରହେନି ହାଁ Oli oli na হ্যালো এই রেটাকে তুমি সে কোন করতিব প্রত্যেক সময়ে সে ভাবুতিব মু এটা সব কি কিন্তু সে কোন করছি নিজে জানি পারিব নাই যদি পাই আজি আমানে নিজକୁ সজাড়িবা পাই নিজକୁ সুস্থ করে পাই নিজକୁ প্রস্তুত করে পাই নিজକୁ জাগ্রত করে পাই আশীর্বাদ পাই ভরসা পাই আমার এবং আমার উপরে পড়ে পাই আজি আমানে প্রত্যেক সময়ে উত্তম বিশ্ব করে পাই আসু আমানে এই বাক্যକୁ আমানে কোন করিবা এই বাক্যକୁ আমানে শিক্ষা করিবা কোন করিবা এই বাক্যକୁ আমানে শিক্ষা করিবা তার প্রতি প্রাপ্তি করব চলে সমস্ত প্রকাশ করে সমস্ত শাস্ত্র ঈশ্বর নিষ্পষ্ট লিখিত ଏହା ପ୍ରଭୁଙ୍କ ଦ୍ୱାରା ଲିଖିତ ଅଟେ ଏହା ପ୍ରଭୁଙ୍କ ଦ୍ୱାରା ଲେଖାଯାଇଅଛି ଆଉ ଯାହା ବି ଲେଖିଛନ୍ତି ଯେଉଁମାନେ ଲେଖିଛନ୍ତି ସେମାନେ ଆତ୍ମାଙ୍କ ଦ୍ୱାରା ଲେଖିଛନ୍ତି ମନୁଷ୍ୟ ଲେଖି ନାହାନ୍ତି ସେଥିପାଇଁ ଆଜି ଆମେ ଦେଖା ପାଉଛୁ ଏହି ବାକ୍ୟ ପ୍ରତ୍ୟେକ ସମୟରେ ଆମ ପ୍ରତି ଉପଯୋଗୀ ଅଟେ ଏହା ଆମ ନିମନ୍ତେ ଶାସନ ଅଟେ ଏହା ଉତ୍ତମ ବିଷୟ ଅଟେ ଏ ଯେଉଁମାନେ ଏହି ବିଷୟକୁ ଶିକ୍ଷା ପାଇଛନ୍ତି ଯେଉଁମାନେ ଏହାକୁ ମେଡିଟେସନ କରିଛନ୍ତି ଯେଉଁମାନେ ଏହାର ଶାସନ ମଧ୍ୟରେ ଅଛନ୍ତି ବାକ୍ୟ ଲେଖାଯାଏ ସେମାନେ ପ୍ରତ୍ୟେକ ସମୟରେ କଣ ହେବେ যে সিদ্ধ হেবে কোন হেবে সিদ্ধ হেবে এবং উত্তম কার্য দ্বারা নিজকে সুসজ্জিত করি পারিবে নিজকে সেমানে সজাড়ি পারিবে নিজকে সেমানে ভালো ভাবে প্রতিষ্ঠিত করি পারিবে কেবল গীত গাইলে হেব নাই কেবল গীত গাইলে হেব নাই অনেক লোক মানে গীত গাওতি এই পৃথিবী জন মানে কালি মুখর গাউতিবে হৃদয়ে আজ্ঞা মহাকাল বলো কোন আজ্ঞা ଦେଖିଲେ ସୁନ୍ଦର ମାଗିଲେ ଆଜି ଆମର ଲାଇଫ ହେଉଛି ଆମମାନେ ପ୍ରଭୁଙ୍କୁ ପାଇଛୁ ପ୍ରଭୁଙ୍କୁ ଜାଣିଛୁ ଏ ବାକ୍ୟ ମାନେ ପାଇଛୁ ପ୍ରଭୁ ଆମକୁ ଫ୍ରିରେ ଦେଇଛନ୍ତି ଆମମାନେ ମନ ଇଚ୍ଛା ତାକୁ ବ୍ୟବହାର କରୁଛୁ ସେଥିପାଇଁ ଆମମାନେ ପ୍ରତ୍ୟେକ ସମୟରେ ଧ୍ୟାନ ଦେବା ଏ ବାକ୍ୟ ପ୍ରତି ଏ ବାକ୍ୟ ଯଦି ଆମର ମଧ୍ୟରେ ଅଛି ତେବେ ନିଶ୍ଚୟ ସେ ଆମକୁ ଆଶୀର୍ବାଦ କରିବେ ସେଥିପାଇଁ ବାକ୍ୟ ଲେଖାଯାଇଛି ଯଦି ଆମେ ଦେଖିବା ଗୀତ ସହିତ ତାର 19:7 ଏବଂ 8 ପଦରେ ସଦାପ୍ରଭୁଙ୍କ ବ୍ୟବସ୍ଥା କଣ ଥିଲେ ଶୀତଟେ କଣଟେ ଶୀତଟେ এই বাক্যের ব্যবস্থা এই আইন এই নিয়ম সমানে জানিଛନ୍ତି সমানে ব্যবস্থা পাইଛନ୍ତି ସେମାନେ প্রত্যেক সময়ে শুনিবে ସେମାନେ শীত ହେବେ পুଣି লেখাଯାଇଛି ପ୍ରାଣର ବାସ୍ତଜନକ ଆମମାନେ କଣ କରୁଛୁ ପ୍ରଭୁଙ୍କୁ ପାଇଛୁ ଆମ ଆତ୍ମିକ ଦିଗରେ କଣ ଅଛୁ ରୋଗଗ୍ରସ୍ତ ହେଇଛୁ କଣ ହେଇଛି ଆଜ୍ଞା ଆତ୍ମିକ ଦିଗରେ ରୋଗଗ୍ରସ୍ତ ହେଇଛୁ ଦି ପ୍ରକାର ରୋଗ ଅଛି ଗୋଟେ ଜାଗତିକ ରୋଗ ଆଉ ଗୋଟେ ଆତ୍ମିକ ରୋଗ କି ରୋଗ ଅଛି ଜାଗତିକ ରୋଗ ମାନେ
ଯୋଉଟା ଆମର ଦେଖିବା ପାଉଛୁ ନାହିଁ ଝାଡ଼ା ହେବା କି ମୁଣ୍ଡ ବ୍ୟଥା ହେବା କି ଜ୍ୱର ହେବା ଏଟାକୁ ଜାଗତିକ ରୋଗ ଏବଂ ଆଜି ଆମର ଏ ପ୍ରକାର ପ୍ରଭୁକୁ ପାଇଛୁ ଏ ପ୍ରକାର ବାକ୍ୟ ପାଇଛୁ ସେ ଜାଗତିକ ରୋଗରୁ ବି ସୁସ୍ଥ କରିବେ ଆତ୍ମିକ ରୋଗରୁ ମଧ୍ୟ ସେ ସୁସ୍ଥ କରିପାରିବେ ସେଥିପାଇଁ ଯଦି ଆମେ ଦେଖିବା ଗୀତ ସଂହିତା ତାର 103 ର ଆମେ 3 ପଦ ଦେଖିବା ପାଉଛୁ ଯେ କୌଣସି ରୋଗ ଥିଲେ ବି ସେ ଆମକୁ ସୁସ୍ଥ କରିବେ ଏବଂ ଗୀତ ସଂହିତା ତାର 23 ର 3 ପଦ ଲେଖା ଯାଇଛି ଆମମାନେ ଅନେକ ଦିନ ହେଲା ଅନେକ ମାସ ହେଲା ଅନେକ ବର୍ଷ ହେଲା ଆମମାନେ কোন করছো গল্প করছো মোর 50 বর্ষ হেলা মো খ্রিস্টান হেইছি মোর 40 বর্ষ হেলা মো খ্রিস্টান হেইছি মো প্রভুকে পাইছি বাক্য জানিছি কিন্তু মনে রাখিয়া দরকার আজি আমার মধ্যে আত্মিক রোগ রয়েছে কি রোগ রয়েছে आत्मिक আত্মিক রোগ রয়েছে আত্মিক রোগ মানে কি আমানে এবে পর্যন্ত অনেক বর্ষ হেলা প্রার্থনা করি জানি না কোন করে জানি না प्रार्थना करे जाए অনেক চর্চরে স্থিতিপাই যেতরে প্রার্থনা দিয়া যায় সে মানে উঠিকি পলাতে কোন করতে আজ্ঞা মু যেতরে বাকিয়া চর্চরে থিলি সন্ধ্যা পুত্রে বিছালি থিলা উঠিকি সে ভিতর পটে বসতিলি আর যোটা কবাট পাখরে যাহা প্রার্থনা দিলা বাক্য পাই সমস্ত আকি বন্ধ কলারকু সে উঠিকি নদী পার হইছো কোন হইছতি যে আকি দেখিলা বেলকু আর সেই জায়গা সে না এই হচ্ছে আত্মিক রোগ কি রোগ आत्मिक रोग সে মানে কুবন্তি আজ্ঞা মু কোন করছি প্রভুকে পাইছি প্রভুকে জানিছি বাক্য পাইছি প্রভুকে আমি পাইছি কিন্তু আত্মিক রোগ রয়েছে আজ মানে আসুচু বাক্য কুহা যাଉଛି বেড়ে বেড়ে যদি অনেক লোক মানে যাই কি কুহନ୍ତି আଜିର বাক্য ଭଲ ଥିଲା কোন ଥିଲା আজ্ঞা এতে বড়িয়া কହୁଥିଲେ ଆଉ ସେ ଯଦି ପଚାରିବ কোন କହିଲେ ତା ଭୁଲି ଯାଇଛି ପଢେଇଛି ଏનો ଆତ୍ମିକ ରୋଗ কি ରୋଗ আত্মিক রোগ আমানে বাক্য শুনুଛୁ অবয়বটা জানুଛୁ কিন্তু কোন ହେଇଛି ତାହା ଯଦି କିଏ ଯଦି ପଚାରୁଛନ୍ତି ଆମର ତାହା କହି ପାରୁ ଆମର ଯଦି ପ୍ରାର୍ଥନା କରି ପାରୁନାହୁଁ ଆମର ଯଦି ବାକ୍ୟ ପଢି ପାରୁନାହୁଁ ଆମର ବାକ୍ୟ ଶୁଣୁଛୁ ବୁଝି ପାରୁନାହୁଁ ଏଇଟା ହେଉଛି ଆତ୍ମିକ ରୋଗ ସେଥିପାଇଁ ଏବେ ବି ଆମର ଏ ପ୍ରକାର ଡକ୍ଟରକୁ ପାଇଛୁ ଏ ପ୍ରକାର ବାକ୍ୟ ପାଇଛୁ ଏ ପ୍ରକାର ଯୀଶୁକୁ ପାଇଛୁ ଆସୁ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବା ସେ ଜାଗତିକ ରୋଗ ହଉ ଆତ୍ମିକ ରୋଗ ହଉ ସେ ଆମକୁ ସୁସ୍ଥ କରିବେ ପ୍ରେଜ୍ ଦ ଲର୍ଡ प्रेज द लॉर्ड ସେ କଣ କରିବେ ଗୀତ ସହିତ ତାର 23 ର 20 ଲେଖା ଅଛି ସେ ମୋ ପ୍ରାଣକୁ सुस्त करो ଆମକୁ ପ୍ରାଣ କରୁছে କେବଳ ଜାଗତିକ ରୋଗ ସୁସ୍ଥ କରିବେ ତାହା ନୁହଁ ଆତ୍ମିକ ରୋଗ ମଧ୍ୟ ସେ ସୁସ୍ଥ କରିପାରିବେ ତା ପାଇଁ କୌଣସି ପଢାଲିକା ଆବଶ୍ୟକ ନାହିଁ କୌଣସି ଯୋଗ୍ୟତା ନାହିଁ କୌଣସି କ୍ୱାଲିଟି ଆବଶ୍ୟକ ନାହିଁ କୌଣସି କ୍ୱାଣ୍ଟିଟି ଆବଶ୍ୟକ ନାହିଁ ଆଜ୍ଞା ମୁଁ ତ ପାଠ ପଢି ନାହିଁ ମୁଁ ତ ପ୍ରାର୍ଥନା କରି ଜାଣୁ ନାହିଁ ମୁଁ ତ ପାଠ ପଢୁ ନାହିଁ ବାଇବଲ ପଢି ପାରୁ ନାହିଁ ଆଜ୍ଞା କିଛି ଆବଶ୍ୟକ ନାହିଁ ଏହି ଆତ୍ମିକ ଦିଗରେ ପଢିବା ପାଇଁ ପ୍ରଭୁରେ ପଢିବା ପାଇଁ ପ୍ରଭୁରେ ପହଞ୍ଚିବା ପାଇଁ ଆଜି ଆମମାନେ ଆତ୍ମିକ ଦିଗରେ ଉନ୍ନତି ହେବା ପାଇଁ ଆଜି ଆମମାନେ କୌଣସି ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ନାହିଁ ଆମେ ଯଦି ପ୍ରଭୁରେ ପହଞ୍ଚିବା ପାଇଁ ଚାହୁଁଛୁ ପ୍ରଭୁରେ ପଢିବା ପାଇଁ ଚାହୁଁଛୁ ଆସୁ ଆମମାନେ ପ୍ରତ୍ୟେକ ସମୟରେ ଏ ରୋଗରୁ ମୁକ୍ତ ହେବା ପାଇଁ ତାଙ୍କ ସହିତ ଆମେ କଣ୍ଟାକ୍ଟ କରିବା ପ୍ରେଜ୍ ଦ ଲର୍ଡ प्रेज द लॉर्ड ହାଲେଲୁୟା हालेलुया ସେଥିପାଇଁ ବାକ୍ୟରେ ଲେଖା ଯାଇଛି ସେ ଜ୍ଞାନୀ ଲୋକମାନଙ୍କୁ ଲଜା ଦେବା ପାଇଁ ମୂର୍ଖ ଲୋକମାନଙ୍କୁ ସେ ମନେ କରିବ ଆଜି ଆମେ ଦେଖିବା ପାଉଛୁ ତାଙ୍କର ଦାସମାନେ କିଏ ତ କଣ କାର୍ଯ୍ୟ କରୁଥିଲେ କିଏ ତ ମାଛ ଧରୁଥିଲେ ସେମାନଙ୍କୁ ଆଣି ସେ ତାଙ୍କର ସେବା ନିମନ୍ତେ ବ୍ୟବହାର କଲେ ଆଜି ଆମର କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ ଆମର କେବଳ ଏତିକି ଆବଶ୍ୟକ ଯେ ଆମମାନେ ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା ଆବଶ୍ୟକ ପ୍ରେଜ୍ ଦ ଲର୍ଡ प्रेज द लॉर्ड এই বাক্যকে মানে ধ্যান করে আবশ্যক এই বাক্য প্রতি মানে প্রত্যেক সময়ে সম্পর্ক রখিবা আবশ্যক ଯେଉଁମାନେ ପ୍ରଭୁଙ୍କ ସହିତ ସମ୍ପର୍କ ରଖୁଛନ୍ତି ଯେଉଁମାନେ ବାକ୍ୟକୁ ନିଜର କରୁଛନ୍ତି ସେଥିପାଇଁ ଆମର ପ୍ରତ୍ୟେକ ସମୟରେ ଜାଣିବା ଦରକାର ନିଜର ବିଷୟରେ କହିବେ ଜଣେ ହେଉଛନ୍ତି କିଏ ଆଇବ କିଏ ଆଜ୍ଞା ଆଇବ ବାକ୍ୟ ଲେଖା ଯାଇଛି ସେ ଜଣେ ଧନୀ ଲୋକ ଥିଲେ କିଏ ଥିଲେ ଆଜ୍ଞା ରୁଷ ଦେଶରେ ତାଙ୍କ ପରି ଧନୀ ଲୋକ କେହି ଆଇବ ତାର ଏକ ପରୁ ଲେଖା ଯାଇଛି ତାଙ୍କର 3,000 5,000 କଣ ଥିଲା ବଡ଼ ବଡ଼ ଏକକାର ପ୍ରତ୍ୟେକ ବିଷୟ ଥିଲା ଏକ ବଡ଼ ପରିବାର ଥିଲା ଆମର ଲେଖା ପାଉଛୁ ତାଙ୍କ ପରିବାର ପରି କେହି ନଥିଲେ ତାଙ୍କର ପ୍ରତ୍ୟେକ ବିଷୟରେ ସେ ଧନୀ ହେଇଥିଲେ ଏବଂ କେବଳ ଏତିକି ଧନୀ ନଥିଲେ ତାଙ୍କର କେତୋଟି ସନ୍ତାନ ଥିଲେ ଆଜ୍ଞା ଏତେଟା ଆଇବ କେତେଟା ସନ୍ତାନ ଥିଲେ ଟୋଟାଲ 10ଟି କନ୍ୟା ନାଇଁ କି 10ଟି ପୁତ୍ର କନ୍ୟା ମାନେ ଥିଲେ ନାଇଁ କି ସନ୍ତାନ ମାନେ ଥିଲେ ବଡ଼ କନ୍ୟା ଥିଲା ଆଉ ଦୁଇଟା ଥିଲେ ବড়ଟା ଆଉ ଗୋଟେ ଡଜନ ହିସାବ ନାଇଁ ଆଜ୍ଞା କହିବାରେ ଭାଗ୍ୟ ଖରାପ था ଆଉ ଦୁଇଟା ଥିଲେ 10ଟି ହିସାବ କିନ୍ତୁ ଆମର ଦେଖେ 5 ବର୍ଷ ଗଲା 12 ଧନୀ ପରିବାର ଥିଲା କିନ୍ତୁ ସେ ଜାଣି
ସେ ଆଜି ମୋର ସନ୍ତାନ ପ୍ରତି 10ଟି ମୋର ସୁନା ରୂପା ଏତିକି ମୋର ସମ୍ପତ୍ତି ଏତିକି ତା ସେ ଜାଣିଥାଏ ସେ ଜାଣିଛନ୍ତି ସେ ମୋତେ ଏ ପ୍ରତ୍ୟେକ ଆବଶ୍ୟକତା ଅଧିକ ମୋତେ ପ୍ରଭୁଙ୍କର ବାକ୍ୟ ଦରକାର ପ୍ରେଜ୍ ଦ ଲର୍ଡ Praise the Lord. ଦରକାର ପ୍ରଭୁଙ୍କ ବାକ୍ୟ। ମୋତେ ପ୍ରଭୁଙ୍କ ବାକ୍ୟ ଦରକାର ମୋତେ ପ୍ରଭୁଙ୍କ ଦରକାର ସେ କଣ କଲେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ବାକ୍ୟକୁ ନିଜ ହୃଦୟରେ ରଖିଲେ ସେଥିପାଇଁ ଆଇବତାର 23 ପର୍ବ 12 ଲେଖାଯାଇଛି ମୁଁ ତାହାଙ୍କ ଉଷ୍ଟାଦର ଆଜ୍ଞାର ଓ ବିମୁଖ ହୋଇ ନାହିଁ ମୋର ଯେତିକି ଖାଦ୍ୟ ଆବଶ୍ୟକ ଅଛି ଯେତିକି ଆହାର ଆବଶ୍ୟକ ଅଛି ତାର ଅଧିକ ପରିମାଣରେ ତାଙ୍କର ପ୍ରଭୁଙ୍କର ବାକ୍ୟକୁ ସତ୍ୟ କରି ରଖିଅଛି ପ୍ରେଜ୍ ଦ ଲର୍ଡ Praise the Lord. ହାଲେଲୁୟା ଆମର ଯଦି ବଞ୍ଚିବା ପାଇଁ ଚାହୁଁଛୁ ଆମର ଉଦ୍ଧାର ପାଇବା ଚାହୁଁଛୁ ଆମର ଶାନ୍ତି ପାଇବା ଚାହୁଁଛୁ ଆନନ୍ଦ ପାଇବା ଚାହୁଁଛୁ ଆମର ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପାଇବା ଚାହୁଁଛୁ 30 ଗୁଣ 60 ଗୁଣ 100 ଗୁଣ ତେବେ ଏ ବାକ୍ୟ ଆଜି ଆମର ଆମର ଯଦି ସୁନା ପୂଜା କରି ରଖିଥିବା ରୂପା ପୂଜା କରି ରଖିଥିବା ଆମର ଲୁହା ପୂଜା କରି ରଖିଥିବା ଧାନ ପୂଜା କରି ରଖିଥିବା ଆମର ଧନ ସମ୍ପତ୍ତି ପୂଜା କରି ରଖିଥିବା କିଛି କାମ ଆସିବ ଆମର କଣ ତପସ୍ୟା কিন্তু আমার যদি বর্ষে 2 বর্ষ 50 বর্ষ 60 বর্ষ হেলা এই বাক্য যদি আমার মধ্যে যদি নথিব আসুতিবা যাউতিবা সাউথ কইছি বলি নাই আজ্ঞা সাউথ পঠাইছি রোববার সপ্তাহକୁ ଥରେ ଆସୁଛି ଟିକେ ଯାଇକି ମୁଁ ଦେଖା କରିକି ବୁଲେଇକି ଆସିବି କାମ କରିବ ନା ଆସିବା ପୂର୍ବରୁ ଫାଇଦା ଉଠାଇବା ଆମର ଚେଷ୍ଟା ପ୍ରେଜ୍ ଦ ଲର୍ଡ Praise the Lord. ଆସିବା ପୂର୍ବରୁ ଆମମାନେ ଚେଷ୍ଟା କରୁ ଆଜି ମୁଁ ଯିବି କେମିତି ହେଲେ ବି ପ୍ରଭୁଙ୍କର ବାକ୍ୟକୁ ସତ୍ୟ କରି ଆସିବି ପ୍ରଭୁଙ୍କର ବାକ୍ୟକୁ ମୁଁ ଶୁଣିକି ଆସିବି ତାହା ମାନେ ଧ୍ୟାନ ଦେବା ଦରକାର ସେଥିପାଇଁ ଆଇବ କହୁଛନ୍ତି ଆଜ୍ଞା ଆପଣ ଯୋଉଟା ଯୋଉଟା କହିଛନ୍ତି ମୁଁ ତାହା ମନେ ରଖିଛି ଆପଣଙ୍କ ଆଜ୍ଞାର ମୁଁ ବିମୁଖ ହୋଇ ନାହିଁ ଜଗତରେ ଯାହା ଆବଶ୍ୟକ ତାଠୁ ଅଧିକ ପରିମାଣରେ ମୁଁ ପ୍ରଭୁଙ୍କର ବାକ୍ୟକୁ ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି ଗଚ୍ଛିତ କରି ରଖିଅଛି କାରଣ ଆଜି ଆମମାନେ ଯେତେବେଳେ এই ପରିବାର ମଣ୍ଡଳୀ ସମାଜ এই ଜଗତ ଦୁନିଆ ବା ଭକ୍ତି ବୋଲି ଆମେ କହିଥାଉ ଏ ପ୍ରତ୍ୟେକ ବିଷୟ ଯେତେବେଳେ ଆମେ ଛାଡ଼ିବା ଆଉ ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯିବା ପ୍ରଭୁ ଆଜି ଆମକୁ ପଚାରିବେ ନାହିଁ ବାପରେ କେତେ ସୁନା ସଂଗ୍ରହ କରି ରଖିଛୁ ନାଇଁ ପଚାରିବେ କି କେତେ ଧନ ସମ୍ପତ୍ତି ରଖିଛୁ କେତେ ଅର୍ଥ ରଖିଛୁ କେତେ ବ୍ୟାଙ୍କ ବାଲାନ୍ସ ରହିଛି ତାହା ସେ ପଚାରିବେ ଯଦି ଏହି ବାକ୍ୟ ଆମ ମନରେ ଅଛି ତାଙ୍କ ସହିତ ଆମେ ସାକ୍ଷାତ କରିବୁ ପ୍ରେଜ୍ ଦ ଲର୍ଡ Praise the Lord. এই বাক্য যদি আমার কাছে ଅଛି ତେବେ ତାଙ୍କ ସହିତ ସାକ୍ଷାତ କରିବା ଆମର ଯୋଉ ପରିଶ୍ରମ ଚାଲିଛି ତାହା କେବେ ମଧ୍ୟ ନିଷ୍ଫଳ ହେବ ପ୍ରଥମ କରିନ୍ଥର 15 ଲେଖା ଯାଇଛି আমারে যদি আসুতিবা যাওতিবা এই বাক্যକୁ যদি স্মরণ করিবা নাই এই বাক্য যদি হৃদয় মধ্যে রখিবা নাই এই বাক্য যদি মানিবা নাই এই বাক্য যদি ধ্যান করিবা নাই তেবে আমাଙ୍କର এতে বর্ষর তপস্যা খালি রে জীব পানি রে মিশি কোনে দিবা জ্ঞান পানি রে মিশি ସେଥିପାଇଁ ଏ ଜାଗାକୁ ବାରବାର ଆସୁ ମାନେ ସୁଯୋଗ ପାଇଛୁ ସମୟ ପାଇଛୁ ପ୍ରତ୍ୟେକ ସମୟରେ ଆଶୀର୍ବାଦ ପାଇଲେ ଆସୁ ମାନେ ସୁଯୋଗ ପାଇଛୁ ତାପରେ ଛଡ଼ା ଏ ବାକ୍ୟକୁ ଆମର ହୃଦୟ ମଧ୍ୟରେ ସଞ୍ଚୟ କରିବା କାରଣ ଯିବା ପୂର୍ବରୁ এই বাক্য যদি আমার পাখে আছে এই বাক্য আমাকে কোন করিব প্রভুଙ୍କ নিকটରେ পਹੁંଚାଇବ কোটে পਹੁંଚାଇବ ପ୍ରଭୁଙ୍କ ନିକଟରେ ପହଞ୍ଚେଇବ ତାଙ୍କ ସହିତ ମାନେ ସାକ୍ଷାତ କରିବା ତାଙ୍କ ଦ୍ୱାରା ମାନେ ଆଶୀର୍ବାଦ ପାଇବା ଆଉ ଜଣେ ପ୍ରଭୁଙ୍କର ଦାସ ଯିଏ କି ଭକ୍ତ ଦାସ ଦାଉଦ ମଧ୍ୟ କୁହନ୍ତି କିଏ କୁହନ୍ତି ଦାଉଦ ମଧ୍ୟ କୁହନ୍ତି କାରଣ ମାନେ ଜାଣୁ ଏ ପ୍ରକାର ପାପ ଜଗତର ମାନେ ବାସ କରୁଛୁ ଉଦ୍ଧାର ପାଇ ରକ୍ଷା ପାଇ ପାପରୁ ମୁକ୍ତ ପାଇ ଆଜି କେହି ମଧ୍ୟ ଆମକୁ ରକ୍ଷା କରିବେ ନାହିଁ ସେଥିପାଇଁ ଗୀତ 11 ଲେଖା ଯାଇଛି ଗୀତ 11 ଲେଖା ଯାଇଛି ଦାଉଦ କୁହନ୍ତି ଆଜ୍ଞା ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ ଏଥିପାଇଁ ତୁମର ବାକ୍ୟ ମୋ ହୃଦୟ ମଧ୍ୟରେ ସଞ୍ଚୟ କରେ ଯଦି ବାକ୍ୟ ନାହିଁ ଆମର ନିହାତି ପାପରେ ପଡ଼ିବାର ଅଭ୍ୟାସ ଅଛି କାରଣ ଆମେ ଯେତିକି ଚାଲାକ ବାରମ୍ବାର ହୁଏ ଆମର ଯେତିକି ଚାଲାକ এই জগতର ভূত বেশি চালাক যে আগে ভূত দিলে ভূত নাই এই সাথে যে বসিব আগে প্রকাশ করা আজ্ঞা প্রভুকে যদি সে ছাড়িবে নাই যিশুকে ছাড়িবে নাই আমাকে সে ছাড়িবে যিশুকে যে ছাড়ি নথিলা যে আমাকে ছাড়িবে নাই সে জানিଛନ୍ତି যে কি ତାହାଙ୍କ ଦ୍ୱାରା ଜଗତକୁ ପଠାଇଲା ଜଗତକୁ ଆସିଲେ ଜଗତର କିଛି ପାଇଥିଲେ ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେବା କରି ଆସିଲେ ସେ ତାହାଙ୍କ ନିକଟକୁ ସେ ପହଞ୍ଚିଲେ ରାମନା ସେ 40 ଦିନ ସରାସର ତାକୁ ପହଞ୍ଚନ୍ତି ଆଜ୍ଞା ଆପଣ ଯଦି ଈଶ୍ୱରଙ୍କ ପୁତ୍ର ତେବେ ତମେ କଣ କର ଏ ପୁତ୍ର ଗୁଡାକ ପ୍ରଭୁ କଣ କହିଲେ ଆମର ପହଞ୍ଚିବା କହିଲେ କଣ ପହଞ୍ଚିବା ରୋଟି ଖାଇ ଆଜ୍ଞା କେତେ ଦିନ ପହଞ୍ଚିବା ରୋଟି ଖାଇକି
ବାକ୍ୟକୁ ହୃଦୟ ରଖିଛନ୍ତି ସେମାନେ ବଞ୍ଚି ପାରିବେ। ବଞ୍ଚିବାକୁ ହେଲେ ଆମମାନେ ବାକ୍ୟ ସହିତ ଆମର କଣ୍ଟାକ୍ଟ କରିବାକୁ ପଡ଼ିବ। ବାକ୍ୟ ଆମକୁ ମଧ୍ୟରେ ରଖିବାକୁ ପଡ଼ିବ। ସେଥିପାଇଁ ଜିଓସ ତାର 1 ପର୍ବ 8 ଏବଂ 9 ପଦ ଲେଖାଯାଇଛି। ଆମେ ଦେଖିବା ଜିଓସ ତାର 1 ପର୍ବ ଜିଓସ 1 ପର୍ବ 8 ଏବଂ 9 ପଦ ଲେଖାଯାଇଛି। যে বাক্য লেখা যাইছি দেখুন এই ব্যবস্থা পুস্তক তুম মুখରୁ বিচଳିତ ନ ହେଉ ମାତ୍ର ତୁମେ ବହିର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଓ ତୁମେ କୁଶଳ ପ୍ରାପ୍ତ ହେବ। ଆମେ କି ତୁମକୁ ଆଜ୍ଞା ଦେଇନାହୁଁ ବଳବାନ ହୁଅ ସାହସିକ ହୁଅ ଦାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ କାରଣ ତୁମେ ଜୀବନ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ପ୍ରେଜ୍ ଦ ଲର୍ଡ ହାଲେଲୁୟା। ଆମମାନେ ବଳ ପାଇ ଆମମାନେ ଶକ୍ତି ପାଇ ଆମର ଆଶୀର୍ବାଦ ପାଇ ଆମମାନେ ପ୍ରତ୍ୟେକ ସମୟରେ ପ୍ରଭୁ ଯୋଉଟା ଆମକୁ କାର୍ଯ୍ୟ ଦେଇଛନ୍ତି ଏ ବ୍ୟବସ୍ଥାମାନେ ମାନିବାକୁ ଏ ବ୍ୟବସ୍ଥାମାନେ କାର୍ଯ୍ୟ କରିବାକୁ ପଡ଼ିବ। ଆମର କେବଳ ଗୋଟେ କୋଣ ଶୁଣି ଆଉ ଗୋଟେ କୋଣ ଆମେ ଛାଡୁଛୁ। ଏ ବାକ୍ୟ ମାନେ ଶୁଣିବା ଦରକାର ଏବଂ ଆଜି ଆମେ ଯଦି ଭଲରେ ବଞ୍ଚିବା ପାଇଁ ଚାହୁଁଛୁ ତେବେ ଆଉ ଗୋଟେ ବାକ୍ୟ ମାନେ ପଢିବା। ବାକ୍ୟରେ ଲେଖାଯାଇଛି ଆମୋସ ତାର 5 ପର୍ବ 14 ପଦ। ଆମୋସ ତାର 5 ପର୍ବ 14 ପଦ କଣ ଲେଖାଯାଇଛି? ଆମୋସ ତାର 5 ର 14 ପଦ ତୁମେ ମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା ନ କର ଭଲ ଚେଷ୍ଟା କର। ତହିଁରେ ତୁମ୍ଭମାନଙ୍କର ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ। ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ହାଲେଲୁୟା। ହାଲେଲୁୟା। ଆମମାନେ ଯଦି ଏ ଜଗତରେ ବଞ୍ଚିବାକୁ ହେଲେ ମନ୍ଦକୁ ଧରିକି ଆମେ ବଞ୍ଚି ପାରିବା, ଖାଦ୍ୟକୁ ଖାଇକି ଆମେ ବଞ୍ଚି ପାରିବା, ଆମର ମଟନ ଖାଇକି ଆମେ ବଞ୍ଚି ପାରିବା। ଆମର ଭଲ କାମ କରିବା ଦରକାର। ଭଲ କାମ କୋଉଟା ଆମେ ପାଇବା? ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ପାଇବା। ପ୍ରେଜ୍ ଦ ଲର୍ଡ। ପ୍ରେଜ୍ ଦ ଲର୍ଡ। ସେତେବେଳେ ମୁଁ କହୁଥିଲି ଏ ବାକ୍ୟ ଆମକୁ କଣ କରିବ? ସିଦ୍ଧ କରିବ। ଏ ବାକ୍ୟ ଆମକୁ ପରିଶୁଦ୍ଧ କରିବ। ଏ ବାକ୍ୟ ଆମକୁ ରକ୍ଷା କରିବ। ଏ ବାକ୍ୟ ଆମକୁ ସାହାଯ୍ୟ କରିବ। ଏ ବାକ୍ୟ ଆମକୁ ବଞ୍ଚିବା ପାଇଁ ସାହାଯ୍ୟ କରିବ। କାରଣ ଆମକୁ କେହି ବଞ୍ଚାଇବେ ନାହିଁ, ଆମକୁ ପିଠିରେ କେହି ମଧ୍ୟ ପଡ଼ିବେ ନାହିଁ। ସେଥିପାଇଁ ବଞ୍ଚିବାକୁ ହେଲେ ବାକ୍ୟରେ ଲେଖାଯାଇଛି ତୁମେ ଯେପରି ବଞ୍ଚିବ ଏଥିପାଇଁ ଚେଷ୍ଟା ନ କର ଭଲ ଚେଷ୍ଟା କର। କହିଲେ ତୁମମାନଙ୍କର ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ପ୍ରେଜ୍ ଦ ଲର୍ଡ ହାଲେଲୁୟା। ଆମର ବଞ୍ଚିବାକୁ ହେଲେ ଆମମାନେ ବାକ୍ୟ ଆମମାନଙ୍କ ମଧ୍ୟରେ ଆମେ ରଖିବାକୁ ପଡ଼ିବ। ଏ ପ୍ରଭୁଙ୍କୁ ଆମମାନଙ୍କ ମଧ୍ୟରେ ରଖିବାକୁ ପଡ଼ିବ। ତେବେ ନିହାତି ସେ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚୟ ଆମକୁ ସେ ସାହାଯ୍ୟ କରିବେ। ନିଶ୍ଚୟ ସେ ଆମକୁ ଅନୁଗ୍ରହ କରିବେ ଏବଂ ଆଜି ଆମମାନେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ସୁନ୍ଦର ସୁଯୋଗ ପାଇବା। ସେଥିପାଇଁ ଆସୁ ଆମମାନେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛୁ। ପ୍ରଭୁଙ୍କ ସହିତ ଆମମାନେ କଣ୍ଟାକ୍ଟ କରିବା, ପ୍ରଭୁଙ୍କ ସହିତ ଆମମାନେ କଣ କରିବା? ସମ୍ପର୍କ ରଖିବା। ଏ ବାକ୍ୟକୁ ମାନେ ଧ୍ୟାନ ଦେବା, ଏ ବାକ୍ୟକୁ ମାନେ ପାଠ କରିବା, ଏ ବାକ୍ୟକୁ ମାନେ ନିଜର କରିବା। ଏ ବାକ୍ୟ ଆମକୁ ଉତ୍ସାହ କରେ। ପ୍ରେଜ୍ ଦ ଲର୍ଡ। ପ୍ରେଜ୍ ଦ ଲର୍ଡ। ଏ ବାକ୍ୟ ଆମକୁ ଉତ୍ସାହିତ କରିବ। ଏମାନେ ଉତ୍ସାହିତ କରିବେ ନାହିଁ। ବରଂ ଆଜିକାଲି ଜଗତେ ପ୍ରକାର ହେଲା ଆଜିକାଲି ଦିନାଟେ ଲେଟ୍ କାତେ ଆନା ଜାନେ ଆମ ଭାଇ ଲେଟ୍ ସାଜିନେ ଆଜ୍ଞା ଯେ ତଳକୁ ଯାଉଛି ତା କଣ କରାଉଛି? ଚୁଟିରେ ଧରିକି ଉପରକୁ ଚିଖା ହଉଛି। ଯିଏ ଉପର କଟୁଛି ତାକୁ ଗୋଡ଼ ଧରିକି ଏଟା ଜାଣି ଏଟା ହଉଛି ଜଗତ। ଆଜିକାଲି ଏମିତି ହେଲା ମୁଁ କାଲି ଜାଣୁଥିଲି ସମୟ ଥିଲା ଦିନ ଥିଲା ସମସ୍ତେ ପ୍ରେମ ଥିଲେ ଖୁସିରେ ଥିଲେ ଆନନ୍ଦରେ ଥିଲେ। ଆଜିକାଲି ଦୁନିଆ ପୁରା ଚେଞ୍ଜ ହେଇଛି। ଶୁଣିଛ ଆଜ୍ଞା ଦୁନିଆ ଚେଞ୍ଜ ହେଇଛି। କେମିତି ଚେଞ୍ଜ ହେଇଛି? ମା ପେଟରୁ 2 ଜଣ ଜନ୍ମ ହୋଇଥିବେ। କେତେ ଜଣ? ପରିବାର ହେଲା ପରେ ସେ ତାଙ୍କ ପରିବାର ଇଆରେ ଯଦି ତାକୁ ଜନ୍ମ କରିଛି ଇଆରେ ଟୁଟି ଗାଠଟା ଥିଲା ନା ବସା ଲାଗି ନା ଉଙ୍ଗା ବାପି ଉତାରେ ରାଗି ଉତାରେ ଯୋ ଆଜ୍ଞା ତାତା ସୁବିଧା ଭାଇ ନିଜର ସୁବିଧା ସେ ନିଜେ ଦେଖো କେହି ମଧ୍ୟ ଆମକୁ ପଛରେ ପଡ଼ିବ ନାହିଁ। ନା ଭାଇ ଭାଇକୁ ଦେଖିବ ନା କିଏ କାହାକୁ ଦେଖିବ। ଆଜିକାଲି ଜଗତ ତାହା ହେଇଛି। ଆଜି ଆମେ ଜାଣୁ କାହାର ପଇସା ଅଛି ସେ ଅଟୋ ଡାକିକି କୋଉଠୁ ଯିବ ଆଜ୍ଞା? ମେଡିକାଲ ଯିବ। ସବୁ ପିଲା ଲୋକମାନେ ଖୁସିରେ ଆନନ୍ଦରେ ତାକୁ ହୋଇକି ନେଉଥିଲେ ନାଇଁ ମତେ ତ ଦେଖୁଥିଲେ ପଚାରୁଥିଲେ। ଆଜିକାଲି କିଏ କାହାକୁ ପଚାରିବା ନାହିଁ। ଜଣେ ଆମକୁ ପଚାରିବେ ସେ ପ୍ରେଜ୍ ଦ ଲର୍ଡ। ସେ ଆମଙ୍କ ବିଷୟରେ ବୁଝିବେ ସେ ହଉଛନ୍ତି କିଏ? ଜଣେ ହଉଛନ୍ତି ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆମେ ତାଙ୍କ ସହିତ ଆମେ ସମ୍ପର୍କ ରଖିବା। ଏହି ବାକ୍ୟ ସହିତ ଯଦି ସମ୍ପର୍କ ରଖିବା ସେ ଆମକୁ ଆଶୀର୍ବାଦ
ଆଶୀର୍ବାଦ କରିବେ ସେ ଆମକୁ ଅନୁଗ୍ରହ କରିବେ ସେଥିପାଇଁ ଆସୁ ଆମମାନେ ପ୍ରତ୍ୟେକ ସମୟରେ ପରିଷ୍କାର ହେବା ପାଇଁ ଅନ୍ଧକାର ମାନେ ଆଲୋକକୁ ଆସିବା ପାଇଁ ଆମମାନେ ଏଇ ବାକ୍ୟକୁ ମାନେ କଣ କରିବା ସଞ୍ଚୟ କରିବା କାରଣ ମନୁଷ୍ୟ କୋଉଠି ବଞ୍ଚିବ ନାହିଁ ସେଥିପାଇଁ କେବଳ କେତୋଟି ବିଷୟ ମୁଁ କହିକି ମୁଁ ଶେଷ କରିବି ଆସୁ ଆମେ ବାକ୍ୟରେ ଉଚ୍ଚେତ ହେବା ପାଇଁ ଚାହୁଁଛୁ ପ୍ରଥମ ବିଷୟ ହେଉଛି ଏହା এই ବାକ୍ୟ ଆମକୁ ଉଚ୍ଚେତ କରିବ କଣ ଆମେ ଏହା ପରେ ଯେତେବେଳେ ଆମେ ମରିବା ଆମକୁ ଗୋଟେ ସମୟ ଗୋଟେ ଜାଗା ଅପେକ୍ଷା କରୁଛି ତାହା ହେଉଛି କଣ ଯୋଉଟା କି ଅନନ୍ତ ଜୀବନ ସେଥିପାଇଁ ସେହି ଅନନ୍ତ ଜୀବନ ପାଇବାକୁ ହେଲେ ଆସୁ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ କରିବା ଆମ ହୃଦୟ ମଧ୍ୟରେ ଆମେ ସ୍ଥାନ ଦେବା ଏପିସୋଡ 40 ପର 8 ପଦ ଲେଖାଯାଇଛି ଯେ କାରଣ ତୃଣ ଶୁଷ୍କ ହୋଇଯାଏ ପୁଷ୍ପ ମ୍ଳାନ ହୁଏ ମାତ୍ର ଆମଙ୍କ ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ ପ୍ରେଜ୍ ଦ ଲର୍ଡ ଏ ବାକ୍ୟ ସଦାବେଳେ ଆମଙ୍କ ସହିତ ରହିଛି ଆମେ ଯେତେବେଳେ এই ଜଗତକୁ ମାନେ ଛାଡ଼ିବା ଅନନ୍ତ ଜୀବନ ପ୍ରବେଶ କରିବା ପ୍ରେଜ୍ ଦ ଲର୍ଡ ଯୋଉଟା କି ଅନନ୍ତ କାଳ ସ୍ଥାୟୀ সেই ଜାଗାରେ ଆମେ ବାସ କରିବା ଏବଂ ଆମେ ଜାଣିବା ସେଥିପାଇଁ ଏ ବାକ୍ୟକୁ ମାନେ ଶ୍ରବଣ କରିବା ବିଶ୍ୱାସ କରିବା ଆବଶ୍ୟକ ରହିଛି ରୋମେ ତାର 10 ପର୍ବ 7 ପଦ ପ୍ରକାଶ করে আমার কেবল শ্রবণ করে ହେବ ନାହିଁ ବିଶ୍ୱାସ করে ପଡ଼ିବ କେବଳ ବିଶ୍ୱାସ করে ପଡ଼ିବ ନାହିଁ ବାକ୍ୟ ଲେଖା ଯାଇଛି କର୍ମ ବିନା ବିଶ୍ୱାସ আমার କାର୍ଯ୍ୟ କରିବାକୁ ପଡ଼ିବ ମାନିବାକୁ ପଡ଼ିବ ଏବଂ କରିବାକୁ ପଡ଼ିବ ଏବଂ এই ବାକ୍ୟ ଆମକୁ କଣ କରେ ଆମଙ୍କର ଶରୀର ଆତ୍ମାକୁ ସେ କଣ କରେ ଅସୁଚିତାରୁ ଶୁଚି করে ପ୍ରେଜ୍ ଦ ଲର୍ଡ ଅସୁଚିତାରୁ ଶୁଚି করে ଦ୍ୱିତୀୟ ଗ୍ରନ୍ଥର 7 ପଦ 1 ପଦ ଲେଖା ଯାଇଛି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବିଶ୍ୱାସୀ ଶରୀର ଓ ଆତ୍ମା ସମସ୍ତ ଅସୁଚିତାରୁ ଶୁଚି ହୁଏ এই ବାକ୍ୟ ଆମକୁ କଣ করে ଶୁଚି করে এবং এই ବାକ୍য ଆମକୁ ନିଶ୍ଚିତ করে ଆମକୁ ଭରସା ଦିଏ যে ଆମେ যে ଯାହାକୁ ଆମେ ସେବା କରୁଛୁ ସେ ଆମକୁ ଆମେ ତାକୁ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଏବଂ ଏହି ବାକ୍ୟ ଆମକୁ ପ୍ରତ୍ୟେକ ସମୟରେ କଣ କରେ ସାନ୍ତ୍ୱନା ଦିଏ ପ୍ରଥମ ଯୀଶୁଙ୍କର 4 ପର୍ବ 18 ପଦ ଲେଖା ଯାଇଛି এই ବାକ୍য ଦ୍ୱାରା ପ୍ରତ୍ୟେକ ମାନେ କଣ ଶାନ୍ତି ଓ ସାନ୍ତ୍ୱନା এই ବାକ୍ୟ ସେଥିପାଇଁ ଆଜି ଆମେ ପ୍ରତ୍ୟେକ ସମୟରେ ଶାନ୍ତି ପାଇବା ଚାହୁଁଛୁ ଶାନ୍ତି ପାଇବା ଚାହୁଁଛୁ ଆମେ এই ବାକ୍ୟକୁ ମାନେ ଜ୍ଞାନ କରିବା ବାକ୍ୟ ସହିତ ରଖିବା ଏବଂ এই ବାକ୍ୟ ଆମର କଣ କରେ ଯେ ଆମକୁ ଅସତ୍ୟତାରୁ ସତ୍ୟତା ଆଡ଼କୁ ସେ ବଢ଼ାଇ ନେବ କଣ କରିବ ସତ୍ୟତା ଆମକୁ ବଢ଼ାଇ ନେବ ଏବଂ ଏହି ବାକ୍ୟ ପ୍ରତ୍ୟେକ ସମୟରେ ଆମକୁ ପୂର୍ଣ୍ଣ ଜୀବନ ଲାଭ କରିବା ସେ ପ୍ରେଜ୍ ଦ ଲର୍ଡ ଆମ ପ୍ରତ୍ୟେକ ସମୟରେ ପ୍ରଭୁ ଆମକୁ ମରିବାକୁ ଦେବେ ନାହିଁ ଆମକୁ ବଞ୍ଚିବାକୁ କଣ କରିବେ ଆମକୁ ମରିବାକୁ ସେ ଦେବେ ନାହିଁ ବଞ୍ଚିବାକୁ ଦେବେ ସେଥିପାଇଁ ଆଶ୍ରମାନେ ବଞ୍ଚିବାକୁ ହେଲେ ଏ ବାକ୍ୟକୁ ମାନେ କଣ କରିବା ଧ୍ୟାନ କରିବା ଏ ବାକ୍ୟକୁ ମାନେ ନିଜ କରିବା ଏ ବାକ୍ୟ ଉଚ୍ଚାରଣ କରିବ ସେ ଆମକୁ ଛାଡ଼ିବ ନାହିଁ ଆମକୁ ହତ୍ୟା କରିବ ନାହିଁ ଆମକୁ ଆଶୀର୍ବାଦ କରି ଛାଡ଼ିବ ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ